ଟାଙ୍ଗୀ ଚୌଦ୍ୱାର ବ୍ଲକ କରଞ୍ଜି ପଞ୍ଚାୟତ ଗୋଡ଼ି ସାହି ଅଞ୍ଚଳର ଅମର ଦେଉରୀ ଦୀର୍ଘ 3 ବର୍ଷ ହେବ ବ୍ରେନ୍ ଟ୍ୟୁମରରେ ପୀଡ଼ିତ। ପରିବାରର ଏକମାତ୍ର ରୋଜଗାରିଆ ପୁଅ ରୋଗରେ ଦୃଷ୍ଟିଶକ୍ତି ବି ହରାଇ ସାରିଲେଣି। ପରିବାରର ସାହାରା ପାଲଟିବା ପରିବର୍ତ୍ତେ ଏବେ ବୃଦ୍ଧା ବୟସରେ ବାପା ମାଆଙ୍କ ଉପରେ ସେ ବୋଝ ପାଲଟିଛନ୍ତି। ବାରମ୍ବାର ଜ୍ୱରରେ ପୀଡ଼ିତ ହେବା ପରେ ସେ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଇଲେ, ତେବେ ସେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ବୋଲି ଜଣାପଡ଼ିଲେ। ହେଲେ ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ, ଚିକିତ୍ସା ଅଭାବରେ ଏବେ ଅମର ଚାଲି ବୁଲି ପାରୁନାହାନ୍ତି। କହିଲେ ବାତ ମାରୁଛି, ବାତ ହେଇଗଲି, ବାତ ଔଷଧ ଦେଇକିରି ଭଲ କରୁନୁ, ସେଠୁ କହିଲେ କହିଲେ ଏ ଯେଉଁ ଟ୍ୟୁମର ହେଇଛି ମୁଣ୍ଡରେ, ପାଣି ଜମିଛି, ପାଣି କାଢ଼ ହେଇନି 40,000 ଟଙ୍କା ଦେଇକିରି, ତଥାପି ପାଣି ଆଖିକି ଦୁଶିଲା ନାହିଁ, କିଛି ନାହିଁ, ଆଜି ଯାକେ ସେମିତି ନିଆସ ହେଇଗଲି, ପଇସା ପତ୍ର ହେଇପାରିଲା ନାହିଁ ଆଉ ଥରେ ନେବା ପାଇଁ, ଯେମିତି କହୁନି ଯାହା ବାର ହେବ ଆଉ କ'ଣ କରିବି, କେହି ଆଉ କେଉଁଠୁ ଆଣିବି ପଇସା, ଏତେ ପଇସା ଖର୍ଚ୍ଚ କରିବି ଭଲ କରିବି, ଆଉ କିଏ ଅଛି ମୋର ରୋଜଗାରିଆ ଯେ କିଏ ରୋଜଗାର କରିବି, ସରକାର ଯଦି ଚାହିଁବେ ଟିକେ ଛୁଆଟାକୁ ଭଲ କରିଦେବା କଥା କରିବେ, ଆଉ କ'ଣ କରିବି, ସେତିକି ଅନୁରୋଧ କରୁଛି। ଅମରଙ୍କ ବାପା ପୁଅର ଚିକିତ୍ସା ପାଇଁ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଠାରୁ ରାଜନେତା ପର୍ଯ୍ୟନ୍ତ ଗୁହାରି କରିଥିଲେ ସୁଦ୍ଧା କେବଳ ମିଳିଛି ପ୍ରତିଶ୍ରୁତି। ବାପା ଦିନ ମଜୁରିଆ ହୋଇଥିବାରୁ ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟକର। ତେବେ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ମିଳିଲେ ପରିବାରର ଏକମାତ୍ର ରୋଜଗାରିଆ ପୁଅର ଜୀବନ ବଞ୍ଚିଯାଆନ୍ତା ବୋଲି ଆକୁଳ ନିବେଦନ କରିଛନ୍ତି ଅମରଙ୍କ ବାପା ଓ ମାଆ। ସେଠି ଦେଖିଲେ, ଚିକିତ୍ସା କଲେ, ସବୁ କଲେ, ରହିଲି 2 ମାସ 2.5 ମାସ, ସେଠି ଆହୁରି ଦୁର୍ବଳିଆ ହେଇଗଲେ, ଆଉ ପାହାଚ ବି ଚଢ଼ିପାରିକିରି ସାହସ ହେଲା, ତଳକୁ ଉପରକୁ ଉପରକୁ ତଳକୁ ଯାଉଥିଲା, ଆସ୍ତେ ଆସ୍ତେ କମିଗଲା। କ'ଣ କରୁଛି, ମୋ ପିଲାଟା ଟିକେ ଭଲ ହେଇଗଲେ, ବୁଢ଼ା ବୁଢ଼ୀ ଟିକେ ସାହସନା କିଏ ତାଙ୍କୁ ଆମେ ଭଲରେ ଟିକେ ରୁହନ୍ତୁ, ଆମେ ତ ଆଉ ଖଟିପାରିବୁନି ନା, ସେ ଯାହା ଖଟିକା ଟିକେ ଆଣନ୍ତା। ସରପଞ୍ଚଠୁ ଆରମ୍ଭ କରି ମେଡିକାଲ କର୍ତ୍ତୃପକ୍ଷ, ବିଡିଓଙ୍କ ପାଖକୁ ମଧ୍ୟ ଯାଇଥିଲେ, ବିଧାୟକ ପାଖକୁ ଯାଇଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇପାରିଲାନି। ଯେଉଁ ପିଲାଟି 26 ବର୍ଷ ବୟସ ଅମର ଦେଉରୀ, ତୁରନ୍ତ ତାର ଚିକିତ୍ସା କରନ୍ତୁ, ଆମେ ଏତିକି ନିବେଦନ କରୁଛୁ ଜିଲ୍ଲା ପ୍ରଶାସନକୁ। କୌଣସି ସରକାରୀ ସହାୟତା ନ ମିଳେ, ଆମେ ବାଧ୍ୟ ହୋଇ ଏ ଅଞ୍ଚଳବାସୀ ଗ୍ରାମବାସୀ ଯାଇକିରି ଧାରଣାରେ ବସିବୁ ଯେପର୍ଯ୍ୟନ୍ତ ସେ ପରିବାରଟିକୁ ସହାୟତା ନ ମିଳିଛି। ତେବେ ସରକାର ହୁଅନ୍ତୁ ବା କୌଣସି ସାମାଜିକ ସଂଗଠନ, ଯଦି ଅମରଙ୍କୁ ତୁରନ୍ତ ସାହାଯ୍ୟ ମିଳନ୍ତା ତେବେ ତାଙ୍କ ଜୀବନ ବଞ୍ଚିଯାଆନ୍ତା। ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।